ଆସୁଛି ପ୍ରଳୟଙ୍କରୀ ବର୍ଷା ବଜ୍ରପାତ କାଳବୈଶାଖୀ ସାଙ୍ଗକୁ ଘୂର୍ଣ୍ଣିଝଡ଼ ନେଇ ସୂଚନା ରଖିଲା ପାଣିପାଗ କେନ୍ଦ୍ର। ରାଜ୍ୟରେ ପୁଣି ଥରେ ଦେଖିବା ପାଇଁ ମିଳିବ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ବଜ୍ରପାତ। ଉପକୂଳ ଉତ୍ତର ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିବ। ଘୂର୍ଣ୍ଣିଝଡ଼ ନେଇ ସୂଚନା ରଖିଲା ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 27, 28 ଏବଂ 29ରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ରହିବ। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ଦେଖିବା ପାଇଁ ମିଳିବ ଆଗାମୀ 3 ଦିନ ମଧ୍ୟରେ ଭୟଙ୍କର ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ। 27ରୁ 29 ମଧ୍ୟରେ ଏ ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଏପଟେ ପାଣିପାଗ ବିଭାଗରୁ ଆଜି ପାଇଁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା କରିଛି ବିଭାଗ। ତେବେ ନିଶ୍ଚୟ ନଜର ପକାନ୍ତୁ ଆଗାମୀ 24 ଘଣ୍ଟା ବା ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ବଡ଼ ସୂଚନା। ପୁଣି ଥରେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିବ ଲଗାଣ ବର୍ଷା। ଭୟଙ୍କର କାଳବୈଶାଖୀ ନେଇ ସୂଚନା ରଖିଲା ପାଣିପାଗ କେନ୍ଦ୍ର। 26ରୁ 29 ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସୂଚନା ରଖିଛି ବିଭାଗ। ଆସନ୍ତା 27 ତାରିଖ ବେଳକୁ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର ସମେତ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତର ସୂଚନା ରହିଛି। କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ର ସୂଚନା ରହିଛି। 40ରୁ 50 କିଲୋମିଟର ବେଗ ପବନ ବହିବା ସାଙ୍ଗକୁ ଝଟକା ପବନ 60 କିଲୋମିଟର ଯିବା ନେଇ ସୂଚନା ରଖିଛି ବିଭାଗ। ଏପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବଜ୍ରପାତ ଦେଖିବା ପାଇଁ ମିଳିବ। ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ହାଲୁକା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଜାରି ରହିଥିବା ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଜାରି ହୋଇଥିବା ବେଳେ ଆଜି ରାତିରୁ ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା କରିଛି ପାଣିପାଗ କେନ୍ଦ୍ର। ଏହା ସହ ଆସନ୍ତା 28 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବା ପାଇଁ ମିଳିବ ଘଡ଼ଘଡ଼ି ସହ ବଜ୍ରପାତ। ଏନେଇ ଅଧିକାଂଶ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ପାଇଁ ଆସନ୍ତା 28 ତାରିଖ ବେଳକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଥିବାବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦେଇଛି ବିଭାଗ।